ରାଧେ ରାଧେ ଗାଇସ୍ ଆପଣମାନଙ୍କୁ ନେଇ ଆସିଛି ରାଧାବଲ୍ଲଭ ମନ୍ଦିର ଆଉ ଭିଡ଼ିଓ ସହ ଯୋଡ଼ିଛନ୍ତି ଆପଣମାନେ ମଧ୍ୟ ଦେଖିବେ ରାଧାବଲ୍ଲଭ ମନ୍ଦିର। ଚାଲନ୍ତୁ ମନ୍ଦିର ଭିତରେ ଏଣ୍ଟ୍ରି କରିବା। ଆଜିର ଏହି ବ୍ଲଗ୍ରେ ଆମେ ଆସିଛୁ ବ୍ରଜଧାମ ବୃନ୍ଦାବନର ଏକ ପ୍ରାଚୀନ ଓ ଅତ୍ୟନ୍ତ ଭକ୍ତିମୟ ମନ୍ଦିର ରାଧାବଲ୍ଲଭ ମନ୍ଦିର। ଏହି ମନ୍ଦିର ଭକ୍ତମାନଙ୍କ ପାଇଁ ଏକ ବିଶେଷ ସ୍ଥାନ, କାରଣ ଏଠାରେ ରାଧା ଓ କୃଷ୍ଣଙ୍କର ଅଦ୍ଭୁତ ପ୍ରେମ ଭାବର ପୂଜା କରାଯାଏ। ଯଦି ଆପଣ ବୃନ୍ଦାବନ ଆସନ୍ତି ତେବେ ଏହି ପବିତ୍ର ମନ୍ଦିର ଦର୍ଶନ କରିବାକୁ କେବେ ମିସ୍ କରିବେ ନାହିଁ। ରାଧାବଲ୍ଲଭ ମନ୍ଦିର 16ଶ ଶତାବ୍ଦୀରେ ଭକ୍ତ ହିତ ହରିବଂଶ ମହାପ୍ରଭୁଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା। ସେ ରାଧାବଲ୍ଲଭ ସମ୍ପ୍ରଦାୟର ପ୍ରବର୍ତ୍ତକ ଥିଲେ। ଏହି ସମ୍ପ୍ରଦାୟରେ ରାଧାକୃଷ୍ଣଙ୍କର ଦିବ୍ୟ ପ୍ରେମକୁ ସର୍ବୋଚ୍ଚ ଭାବରେ ମାନାଯାଏ। ମନ୍ଦିରର ପୁରୁଣା ଗୃହ ମୋଗଲ ସମୟରେ ଧ୍ୱଂସ ହୋଇଥିଲା, କିନ୍ତୁ ପରେ ଏହାକୁ ପୁନଃନିର୍ମାଣ କରାଯାଇଥିଲା। ଏହି ମନ୍ଦିରର ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ ହେଉଛି ଏଠାରେ ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ରହିଛି, କିନ୍ତୁ ରାଧାରାଣୀଙ୍କର ମୂର୍ତ୍ତି ନାହିଁ। ତାଙ୍କ ସ୍ଥାନରେ ଏକ ମୁକୁଟ ରଖାଯାଇଛି, ଯାହା ରାଧାରାଣୀଙ୍କର ଅଦୃଶ୍ୟ ଦିବ୍ୟ ସ୍ଥିତିକୁ ପ୍ରତୀକ କରେ। ଏହି ପ୍ରଥା ଦେଖିବାକୁ ବୃନ୍ଦାବନରେ ବହୁତ ଦୁର୍ଲଭ। ସମ୍ରାଟ ଆକବରଙ୍କ ରାଜତ୍ୱ ସମୟରେ 1585 ଖ୍ରୀଷ୍ଟାବ୍ଦରେ ରାଧାବଲ୍ଲଭ ସମ୍ପ୍ରଦାୟର ପ୍ରତିଷ୍ଠାତା ହିତ ହରିବଂଶ ମହାପ୍ରଭୁଙ୍କର ଶିଷ୍ୟ ସୁନ୍ଦର ଦାସ ଭଟନାଗରଙ୍କ ଦ୍ୱାରା ନିର୍ମିତ। ମୋଗଲ ଦରବାର ଅବଦୁଲ ରହିମ ଖାନା ଖାନଙ୍କ ସହାୟତାରେ ଡିଜାଇନ କରାଯାଇଥିବା ଏହାର ଲାଲ ବାଲିପଥର ଗଠନ 10 ଫୁଟ ଘନ କାନ୍ଥ ବିଶିଷ୍ଟ ଜଣାଶୁଣା। ଔରଙ୍ଗଜେବ ରାଜତ୍ୱ କାଳରେ ମୂଳ ଦେବତାଙ୍କୁ ଧ୍ୱଂସରୁ ରକ୍ଷା କରିବା ପାଇଁ 123 ବର୍ଷ ପାଇଁ କମାନ ବା ଭରତପୁରକୁ ସ୍ଥାନାନ୍ତରିତ କରାଯାଇଥିଲା। ବର୍ତ୍ତମାନର ସକ୍ରିୟ ମନ୍ଦିରଟି 1842 ମସିହାରେ ପୁରୁଣା କ୍ଷତିଗ୍ରସ୍ତ କିନ୍ତୁ ସୁରକ୍ଷିତ ଢାଞ୍ଚା ପାଖରେ ନିର୍ମିତ ହୋଇଥିଲା। ପବିତ୍ର ମୂର୍ତ୍ତିକୁ ଭଗବାନ ଶିବ ଓ ଆତ୍ମଦେବଙ୍କୁ ଆଶୀର୍ବାଦ କରିଥିଲେ, ଯାହା ରାଧା ଓ କୃଷ୍ଣଙ୍କର ମଧ୍ୟରେ ଘନିଷ୍ଠ ପ୍ରେମକୁ ପ୍ରତିନିଧିତ୍ୱ କରେ। ମନ୍ଦିରରେ ରାଧାରାଣୀଙ୍କର କୌଣସି ଆନୁଷ୍ଠାନିକ ମୂର୍ତ୍ତି ନଥିବା ପାଇଁ ଏହା ପ୍ରସିଦ୍ଧ। ଏହା ବଦଳରେ ଭଗବାନ କୃଷ୍ଣଙ୍କର ପାଖରେ ଏକ ମୁକୁଟ ରଖାଯାଇଥାଏ, ଯାହା ତାଙ୍କ ଉପସ୍ଥିତିକୁ ରାଧାବଲ୍ଲଭ ଭାବରେ ସୂଚିତ କରେ। ଏକ କିମ୍ବଦନ୍ତୀ ସୂଚିତ କରେ ଯେ ଏକ ଅଭିଶାପରେ କୁହାଯାଇଥିଲା ଯେ ମନ୍ଦିର ନିର୍ମାଣ କରିଥିବା ଯେକୌଣସି ବ୍ୟକ୍ତି ଗୋଟିଏ ବର୍ଷ ମଧ୍ୟରେ ମୃତ୍ୟୁବରଣ କରିବେ। ସୁନ୍ଦର ଦାସ ଭଟନାଗର ସଫଳତାର ସହିତ ବର୍ତ୍ତମାନର ପ୍ରତୀକାତ୍ମକ ମନ୍ଦିର ସମାପ୍ତ କରିଥିଲେ, କିନ୍ତୁ କିଛି ସମୟ ପରେ ତାଙ୍କର ମୃତ୍ୟୁ ହୋଇଥିଲା। ଏଠି ଭଜନ କୀର୍ତ୍ତନ ମଙ୍ଗଳ ଆରତୀ ବହୁତ ଭକ୍ତିମୟ ପରିବେଶରେ କରାଯାଏ। ବିଶେଷ କରି ବ୍ରଜ ଭାଷାର ଭଜନ ଏଠାରେ ଶୁଣିଲେ ଭକ୍ତମାନଙ୍କର ମନ ଭକ୍ତିରେ ଭରିଯାଏ। ଏହି ମନ୍ଦିରରେ କିଛି ବଡ଼ ଉତ୍ସବ ଅତ୍ୟନ୍ତ ଧୁମଧାମରେ ପାଳନ କରାଯାଏ, ଯେମିତିକି ଜନ୍ମାଷ୍ଟମୀ, ରାଧାଷ୍ଟମୀ, ହୋଲି। ଏହି ସମୟରେ ହଜାର ହଜାର ଭକ୍ତ ଦର୍ଶନ ପାଇଁ ଆସନ୍ତି।
ରାଧାବଲ୍ଲଭ ମନ୍ଦିରର ମୁଖ୍ୟ ଭାବ ହେଉଛି ରାଧା ଓ କୃଷ୍ଣଙ୍କର ଶୁଦ୍ଧ ପ୍ରେମ ଭକ୍ତି। ଏଠାରେ ଭକ୍ତମାନେ ମାନନ୍ତି ଯେ ରାଧାଣୀଙ୍କର କୃପା ବିନା କୃଷ୍ଣଙ୍କୁ ପ୍ରାପ୍ତ କରିବା ସମ୍ଭବ ନୁହେଁ। ଏଠାକୁ ଆପଣମାନେ ଯଦି ଆସିବାକୁ ଚାହିଁବେ ତାହେଲେ ବୃନ୍ଦାବନ ଉତ୍ତରପ୍ରଦେଶର ମଥୁରା ଜିଲ୍ଲାରେ ଅବସ୍ଥିତ। ନିକଟତମ ରେଲୱେ ଷ୍ଟେସନ ମଥୁରାଠାରୁ ବୃନ୍ଦାବନ ମାତ୍ର 12 କିଲୋମିଟର। ଗ୍ରୀଷ୍ମ କାଳରେ ଆପଣମାନେ ସକାଳ 5ଟାରୁ ଅପରାହ୍ନ 1 ଏବଂ ଅପରାହ୍ନ 4:40ରୁ ସନ୍ଧ୍ୟା 9ଟା ପର୍ଯ୍ୟନ୍ତ ମନ୍ଦିର ଖୋଲା ରହିଥାଏ। ଶୀତକାଳୀନ 5:30ଟାରୁ 12ଟା ଏବଂ ସନ୍ଧ୍ୟା 6:30ଟାରୁ 8:30 ଖୋଲା ଯାଇଥାଏ। ମଙ୍ଗଳ ଆରତୀ ସକାଳ 5ଟା ଆଉ ଶୀତ ଦିନେ ହେଉଛି 5:30, ଖରାଦିନେ 5ଟା। ସମୟ ସାମାନ୍ୟ ଭିନ୍ନ ହୋଇପାରେ। ଅପରାହ୍ନରେ ମନ୍ଦିର ବନ୍ଦ ରହିଥାଏ। ଶ୍ରୀ ରାଧା ବଲ୍ଲଭଙ୍କୁ ଆପଣମାନେ ଦର୍ଶନ କଲେ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ।